ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଛି। ଚିଠି ଅଛି ଦେଖନ୍ତୁ, 3099 ଅଛି। 11/3/2025ରେ ଚିଠିଟି ଆସିଛି। ଶ୍ରୀମତୀ ଅନନ୍ୟା ଦାସ ଯିଏ ଅଛନ୍ତି, ଏସ୍ପିଡି ଯିଏ ଅଛନ୍ତି, ସେ ଏଠାରେ ଚିଠି କରିଛନ୍ତି ସମସ୍ତ ଡିଓ ଆଉ ଡିପିସିଙ୍କ ନିକଟକୁ। ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ, regarding school level activity to be conducted during ପ୍ରବେଶ ଉତ୍ସବ ଆଣ୍ଡ ଖଳିଛୁଆଁ ପ୍ରୋଗ୍ରାମ 2025-26। ତ ଦେଖନ୍ତୁ, ଯେଉଁ ଆପଣଙ୍କର ଶିକ୍ଷାବର୍ଷ ଯେଉଁ ଆରମ୍ଭ ହେବ, 2025-26ର ଶିକ୍ଷାବର୍ଷ, ଯାହାକି ଏପ୍ରିଲ 2 ତାରିଖରୁ, ତ ଦେଖନ୍ତୁ ସେଇ ସମୟରେ କ'ଣ କ'ଣ କରିବା ପାଇଁ ପଡ଼ିବ। ରିଗାର୍ଡ଼ିଂ ଆସିଗଲା, ତାର ଗାଇଡ଼ଲାଇନଟା ଆସିଲା। ପ୍ରବେଶ ଉତ୍ସବ ଆଉ ଖଡ଼ିଛୁଆଁ ଦିବସ ଯେଉଁ ପାଳନ କରିବା ପାଇଁ ପଡ଼ିବ, କ'ଣ କ'ଣ କରିବା ପାଇଁ ପଡ଼ିବ, ଶିକ୍ଷକଙ୍କର ଭୂମିକା କ'ଣ, ତ ଡିଟେଲ୍ସ ଭାବରେ ଚାଲନ୍ତୁ ଦେଖିବା। Madam, sir, inviting reference subject cited above, I am to inform you that as decided, ପ୍ରବେଶ ଉତ୍ସବ ଖଡ଼ିଛୁଆଁ program is scheduled to be held on 2 2, ଯାହାକି 2 to 5 April 2025। 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଚାଲିବ, ଯାହାକି the next content number of pedagogical activity, କେତେ ଗୁଡ଼ିଏ ପେଡ଼ାଗୋଜିକାଲ ଆକ୍ଟିଭିଟି କରିବା ପାଇଁ ପଡ଼ିବ, conduct during the period of encourage children Shishu Vatika and FLN grades through joyful learning. ତ details guidelines along the wise activity attach for reference. ତ ଆକ୍ଟିଭିଟି ଗୁଡ଼ିକ ଦେଇଛି, ଆପଣ ଡିଟେଲ୍ସ ଭାବରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍। ତ you are therefore requested to share guidelines of all having class 1 ensuring successful implementation ପ୍ରବେଶ ଉତ୍ସବ ଆଉ ଖଡ଼ିଛୁଆଁ program. Further requested to share good photograph, video clips, program necessary documents at the level. ତ ଦେଖନ୍ତୁ, ଯେଉଁଗୁଡ଼ା ପାଳନ କରିବେ ତାହାକୁ ଭିଡ଼ିଓ, ଛୋଟ ଛୋଟ ଭିଡ଼ିଓ ଆଉ ଆପଣଙ୍କର ଫଟୋ ଗୁଡ଼ିକ ସେୟାର କରିବେ। ତ ଏଠାରେ ଡିଟେଲ୍ସ ଭାବରେ ଆସିସାରିଛି ସମସ୍ତ ଡିଓ ଡିପିସିଙ୍କ ନିକଟକୁ ଚିଠି, ଯାହାକି ଏସ୍ପିଡିଙ୍କ ଠାରୁ। ତ କ'ଣ ଗାଇଡ଼ଲାଇନ୍ ଅଛି ଚାଲନ୍ତୁ ଦେଖିବା। ତ ଡିଟେଲ୍ସ ଆସିଲା ଦେଖନ୍ତୁ, ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ। ତ କ'ଣ କ'ଣ ଅଛି ଦେଖନ୍ତୁ, ପ୍ରବେଶ ଉତ୍ସବ ଆଉ ଖଡ଼ିଛୁଆଁର ମାର୍ଗଦର୍ଶିକା କ'ଣ ଅଛି। ବିଦ୍ୟାଳୟ ପରିଚାଳନା କମିଟି, ପିତା ମାତା, ଅଭିଭାବକ ଗୋଷ୍ଠୀ ମଧ୍ୟରେ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ନାମଲେଖାର ବୟସ ଓ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ସମ୍ବନ୍ଧରେ ସଚେତନ ସୃଷ୍ଟି କରିବା ପାଇଁ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ ଆୟୋଜନ କରାଯାଉଛି। ବିଦ୍ୟାଳୟ ସ୍ତରରେ ଏହି କାର୍ଯ୍ୟକ୍ରମ ପାଳନ କରିବାକୁ ସୂଚନା ଗୁଡ଼ିକ ନିମ୍ନରେ ପ୍ରଦାନ କରାଯାଇଛି। ତ ଏଥିରେ ଆପଣମାନେ ଜାଣିଲେ, ବିଦ୍ୟାଳୟ ପରିଚାଳନା କମିଟି, ପିତାମାତା, ଅଭିଭାବକ ଗୋଷ୍ଠୀ ସହିତ ସମ୍ପୃକ୍ତ ରହିକି ଯେଉଁ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାମାନଙ୍କ ନାମ ଲେଖାଯିବ ବୟସ ଅନୁସାରେ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ୍ଲାରିଫିକେସନ୍ ଦେବି ଯେ କେତେ ବୟସର ପିଲାମାନେ, ଆପଣଙ୍କ ଡିଟେଲ୍ସ ଭାବରେ ମୁଁ ଦେଇଦେବି, ତ ଆପଣମାନେ ଦେଖିନେବେ। ତ ଏଇଟା ଦେଖନ୍ତୁ, ଦିବସ 1ରେ କ'ଣ କାର୍ଯ୍ୟକ୍ରମ ଅଛି, ଯାହାକି 2 ତାରିଖ ଦିନ କ'ଣ ଅଛି। ଖଡ଼ିଛୁଆଁ ନାମଲେଖା ଦିବସ। ବିଦ୍ୟାଳୟ ଏହି କାର୍ଯ୍ୟକ୍ରମ ପିତାମାତା, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି, ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅଧିବାସୀମାନଙ୍କୁ ସାମିଲ କରାଯିବ। ତ ସେଦିନ ସେମାନଙ୍କୁ ଡକାଯିବ। ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ନୂଆ ପିଲାମାନଙ୍କୁ ପାରମ୍ପରିକ ରୀତିରେ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିବେ। ହାତ ତିଆରି ନାମ ଫଳକକୁ ନାମ ବ୍ୟାଗ୍ ପିଲାମାନଙ୍କୁ ଦେଇ, ଯାହାକି ଦରି ବା ଚୌକିରେ ଗୋଲାକାରରେ ବସାଇବେ। ପ୍ରବେଶ ଉତ୍ସବ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ି ଶୁଣାଇବେ। ଶିକ୍ଷକ ଶିକ୍ଷୟିତ୍ରୀ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ଡାକି ସିଲଟରେ ଖଡ଼ିଛୁଆଁ କାର୍ଯ୍ୟକ୍ରମ କରିବେ ଓ ସମସ୍ତ ନୂଆ ନାମ ଲେଖାଥିବା ପିଲାମାନଙ୍କୁ କିଟ୍ ପ୍ରଦାନ କରିବେ। ଖଡ଼ିଛୁଆଁ କାର୍ଯ୍ୟଟି ସାକ୍ଷରତା ଷ୍ଟଲରେ କରାଯିବ। ତ ଏଥିରେ ଆପଣମାନେ ବୁଝିପାରିଲେ, ତ ଗୋଟେ ହାତ ତିଆରି ନାମ ଫଳକ ଆପଣ ଯାହାକି କରିବେ, ପିଲାମାନଙ୍କୁ ଦେଇକି ଦରି ଓ ଚୌକିରେ ଗୋଲାକାରରେ ବସାଇବେ, ଯାହାକି ଏଠାରେ ଡିଟେଲ୍ସ ଦେଇଛି ଦେଖନ୍ତୁ। ନାମ ଲେଖା ଯେଉଁମାନେ କରିବେ ସେମାନେ କିଟ୍ ପ୍ରଦାନ କରିବେ। ଖଡ଼ିଛୁଆଁ କାର୍ଯ୍ୟକ୍ରମ କ'ଣ ଦେଖନ୍ତୁ, ଖଡ଼ିଛୁଆଁ ସ୍ଥାନରେ ଆସନ, ସିଲଟ, ଖଡ଼ି, କଳସ, ଫୁଲ, ଚନ୍ଦନ, ବରକୋଳି ପତ୍ର, ଅରୁଆ ଚାଉଳ, ମୁରୁଜ, ବିଦ୍ୟାଳୟ ତରଫରୁ ପ୍ରଦାନ କରିବାକୁ ଥିବା କିଟ୍ ଇତ୍ୟାଦି ରହିବ। ତ ଉପଲବ୍ଧତା ଅନୁସାରେ ଏହି ସ୍ଥାନଟି ସାକ୍ଷରତା ଷ୍ଟଲ୍ ଭିତରେ କରାଯିବ। ସେଠାରେ ପିଲାଙ୍କ ବସିବା ପାଇଁ ଆସନ, ଗୋଟିଏ ଥାଳିରେ ଚନ୍ଦନ, ଫୁଲ, ଦୁବ, ବରକୋଳି ପତ୍ର ରହିବ। ଖଡ଼ିଛୁଆଁ ସ୍ଥାନରେ ଝୋଟି ପକାଇବା, ତାହା ଉପରେ ମାଟି ବା ପିତ୍ତଳ ଢାଳ ଉପରେ ଆମ୍ବ ଡାଳ, ଗୁଆ ରଖି କଳସଟି ସ୍ଥାପନ କରାଯିବ। ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଆସିଥିବା ପିଲା, ସେମାନଙ୍କର ପିତାମାତା, ଅଭିଭାବକମାନଙ୍କୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଖଡ଼ିଛୁଆଁ ସ୍ଥାନ ପାଖକୁ ନେଇକି ଯିବେ ଓ ଧାଡ଼ିରେ ବସାଇବେ। ଶିକ୍ଷକ ଜଣଙ୍କ ପରେ ଜଣେ ପିଲାମାନଙ୍କୁ ଆସନ ଉପରେ ବସାଇ ସେମାନଙ୍କ ମୁଣ୍ଡରେ ଚନ୍ଦନ ଟିପା ଲଗାଇ ଦେଇ ଦୁବ, ବରକୋଳି ପତ୍ର ପକାଇ ଆଶୀର୍ବାଦ ପ୍ରଦାନ କରିବେ। ଏହାପରେ ଶିକ୍ଷକ ପ୍ରତି ପିଲାର ହାତ ଧରି ଖଡ଼ି ସିଲଟ ଉପରେ ତିନୋଟି ଗୋଲାକାର କରିବେ। ପିଲାଟିକୁ ଦୁଇଥର ସେଇ ଗୋଲା ଉପରେ ମଡ଼ାଇବାକୁ କହିବେ। ପିଲାଟି ଖଡ଼ି ଛୁଇଁ ସାରିଲା ପରେ ବିଦ୍ୟାଳୟ ତରଫରୁ କିଟ୍ ପ୍ରଦାନ କରାଯିବ। ତ ଖଡ଼ି ଛୁଆଁ କାର୍ଯ୍ୟ ଶେଷ ପରେ ଅତିଥି ଓ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଦେଇ ନେଇ ପିତାମାତା, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି, ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅଧିବାସୀମାନଙ୍କ ଉପସ୍ଥିତିରେ ବୈଠକ ଆୟୋଜନ କରାଯିବ। ଏହି ବୈଠକରେ ଶିକ୍ଷା ସମ୍ବନ୍ଧୀୟ ସ୍ଥାନୀୟ ସମସ୍ୟା ପ୍ରସଙ୍ଗ ଉପରେ ଆଲୋଚନା କରିବେ, ଯେପରିକି ନିର୍ଦ୍ଧାରିତ ବୟସରେ ପିଲାମାନଙ୍କର ନାମ ଲେଖା, ବିଦ୍ୟାଳୟକୁ ଆସୁନଥିବା ପିଲାମାନଙ୍କର ନାମାଙ୍କିତ ନିୟମିତ ଉପସ୍ଥାନ, ପିଲାମାନଙ୍କ ସ୍ୱାସ୍ଥ୍ୟ ପରିଚ୍ଛନ୍ନତା, ଶିକ୍ଷାର ଉନ୍ନତି ପାଇଁ ବିଦ୍ୟାଳୟର ପରିଚାଳନା କମିଟି ଗୋଷ୍ଠୀର ଭୂମିକା ଉପରେ ଆଲୋଚନା କରାଯିବ। ତ ଡିଟେଲ୍ସ ଭାବରେ ଆଲୋଚନା କରିବେ। ତ ଏହାପରେ କ'ଣ ଅଛି ଦେଖନ୍ତୁ। ଶିକ୍ଷକ ଶିକ୍ଷୟିତ୍ରୀ ବୈଠକରେ ଉପସ୍ଥିତ କିଛି ଅଭିଭାବକ ସେମାନଙ୍କର ପିଲାଦିନ ପାଠପଢ଼ା ସମ୍ବନ୍ଧୀୟ ଅନୁଭୂତି, ଗଳ୍ପ, ନାନାବାୟା ଗୀତ ମଧ୍ୟ ଗାଇବା ବ୍ୟବସ୍ଥା କରାଇବେ। ବୈଠକ ଶେଷ ସମୟରେ ଶିକ୍ଷକ ପିଲାମାନଙ୍କୁ ବଡ଼ ଶ୍ରେଣୀର ପିଲାମାନଙ୍କ ସହିତ ପରିଚିତ କରାଇବେ ଏବଂ ବିଦ୍ୟାଳୟର ଭୌତିକ ପରିବେଶ, ଯେପରି ଶ୍ରେଣୀଗୃହ, ଶିକ୍ଷଣ ସାମଗ୍ରୀ, କାର୍ଯ୍ୟାଳୟ, ରୋଷେଇ ଘର, ପାଣିକଳ, ବଗିଚା, ଖେଳ ପଡ଼ିଆ, ପିଇବା ପାଣି ସ୍ଥାନ, ଶୌଚାଳୟ ଇତ୍ୟାଦି ପିଲାମାନଙ୍କୁ ଦେଖାଇବେ। ଏହାପରେ ଶିକ୍ଷକ ଅଭିଭାବକ ପିଲାମାନଙ୍କ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ଷ୍ଟଲକୁ ବୁଲାଇ ଦେଖାଇବେ। ଏହିପରି ଷ୍ଟଲ୍ ଗୁଡ଼ିକ ହେଲା, ଦେଖନ୍ତୁ, ଆପଣ ତିନୋଟି ଷ୍ଟଲ୍ କରିବା ପାଇଁ ପଡ଼ିବ, ଯାହାକି ସାକ୍ଷରତା ଷ୍ଟଲ୍, ସଂଖ୍ୟାଜ୍ଞାନ ଷ୍ଟଲ୍, ସୃଜନାତ୍ମକ ଷ୍ଟଲ୍। ପ୍ରତ୍ୟେକ ଷ୍ଟଲରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକ ଉପସ୍ଥିତ ପିଲାମାନଙ୍କୁ କିଛି ଶିକ୍ଷଣ କାର୍ଯ୍ୟ କରିବେ। ସାକ୍ଷରତା ଷ୍ଟଲରେ ନିମ୍ନୋକ୍ତ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କରାଯିବ। ତେଣୁ ଏଥିରେ ଆପଣମାନେ ଅଭିଜ୍ଞତା ନିଶ୍ଚିତ ଭାବରେ ଜାଣି ରଖନ୍ତୁ ତ କ'ଣ କ'ଣ କରିବା ପାଇଁ ପଡ଼ିବ। ତ ଶିକ୍ଷଣ କାର୍ଯ୍ୟ 1, ଝୁଡ଼ିକୁ ନେଇ ଖେଳ କରିବେ। ଶିକ୍ଷଣ ପୁରୁଣା ଖବରକାଗଜ ନେଇକି ଟୋକେଇରେ ତିଆରି କରିବେ, ଯାହାକି ସେଥିରେ କିଛି ଅକ୍ଷର କାର୍ଡ଼, ଚିତ୍ର କାର୍ଡ଼ ରଖିବେ। ଷ୍ଟଲକୁ ଆସୁଥିବା ପିଲାମାନଙ୍କୁ ନେଇ ଚାରି ପାଞ୍ଚ ଜଣ ଦଳ ଗଠନ କରିବେ। ଶିକ୍ଷକଙ୍କୁ ତାଳି ମାରିବେ। ଟୋକେଇଟି ଦଳ ଜଣେ ପିଲା ଅନ୍ୟ ହାତକୁ ବଢ଼େଇବ। ଯେତେବେଳେ ଶିକ୍ଷକ ତାଳି ବନ୍ଦ କରିବେ, ଟୋକେଇଟି ଯାହା ହାତରେ ଥିବ ସେଥିରୁ ସେ ଗୋଟିଏ କାର୍ଡ଼ ବାହାର କରିବ। ଯଦି ପିଲାଟି ଅକ୍ଷର କାର୍ଡ଼ ବାହାର କରେ, ତେବେ ସେହି ଅକ୍ଷରକୁ ଆରମ୍ଭ ହେଉଥିବା ଶବ୍ଦଟି କହିବ। ତେଣୁ ଏଥିରେ ଗୋଟେ ଖେଳ କରିବା ପାଇଁ ପଡ଼ିବ, ଯାହାକି ପିଲାମାନଙ୍କର ଆଗ୍ରହ ସୃଷ୍ଟି ହେବ। ଯଦି ପିଲାଟି ଚିତ୍ର କାର୍ଡ଼ଟି ବାହାର କରେ, ତେବେ ସେ ଚିତ୍ର ଉପରେ ଗୋଟିଏ ଧାଡ଼ି ବା ଦୁଇଟି ଧାଡ଼ି ଅଭିନୟ କରିକି ଦେଖେଇବେ ବା ବାକ୍ୟକୁ ଦୁଇଟି କହିବେ। ତ କ'ଣ ଅଛି ଦେଖନ୍ତୁ। ପିଲାଙ୍କ ପରିଚିତ ଅକ୍ଷର, ଯେପରିକି ଚ, ଟ, ମ, ର, ଗ, କ, ପ, ନ ଆଦି ଅକ୍ଷର, ଏହି ସହିତ ପରିଚିତ ଚିତ୍ର ନେବେ, ଯେପରିକି ଚକ, ଟମାଟୋ, ମଶାରୀ, ମଶା, ରବର, ଗଛ, କରତ, ପଇଡ଼, ନଡ଼ିଆ ଚିତ୍ରକୁ ଝୁଡ଼ିରେ ରଖିବେ। ତ ଦେଖନ୍ତୁ, ଅକ୍ଷର ରଖିବେ, ତା ସହିତ ଚିତ୍ର ମଧ୍ୟ ରଖିବେ। ତ ଶିକ୍ଷଣ କାର୍ଯ୍ୟ 2ରେ କ'ଣ ଅଛି ଦେଖନ୍ତୁ। ଆସ କରିବା ରସଗୋଲା। ଶିକ୍ଷଣ ପିଲାମାନଙ୍କୁ କ'ଣ କରିବେ ନା ସିଲଟରେ ଖଡ଼ି ଦ୍ୱାରା ଗୋଲ, ସିଧାଗାର, ବଙ୍କାଗାର ଟାଣିବାକୁ କହିବେ। ଶିକ୍ଷକ ଖଡ଼ି ଦ୍ୱାରା କଳାପଟରେ ଗୋଟିଏ ଗୋଟିଏ ଗୋଲ ଟାଣିବେ। ପ୍ରତ୍ୟେକ ପିଲାଙ୍କୁ ସେଇ ଗୋଲରେ ଗୋଟେ ଗୋଟେ ଛୋଟ ରସଗୋଲା କରିବା ପାଇଁ କହିବେ। ତ ପିଲାଟି ଗୋଲ ଯେତେବେଳେ କରିବ, ତାହାକୁ ରସଗୋଲା ବୋଲି କହିବେ। ଶିକ୍ଷଣ କାର୍ଯ୍ୟ 3ରେ ଗଳ୍ପ କଥନ କରାଇବେ। ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସେଇବେ। ଲିଟରେସି କିଟ୍ରେ ଥିବା ଗପ, କୌଣସି ଆଞ୍ଚଳିକ ଗପକୁ ନେଇ ଶିକ୍ଷକ ଆବଶ୍ୟକ କଣ୍ଢେଇ, ମୁଖା ବ୍ୟବହାର କରି ଗପଟିକୁ ଶୁଣାଇବେ। ଏହିପରି ଶିକ୍ଷକ ପିଲାମାନଙ୍କ ସହ ଗପ ସମ୍ବନ୍ଧୀୟ ଆଲୋଚନା କରିବେ। ପିଲାମାନଙ୍କୁ ଗପ ସମ୍ବନ୍ଧୀୟ ଚିତ୍ର ଆଙ୍କି ରଙ୍ଗ ଦେବାକୁ ମଧ୍ୟ କହିବେ। ତ ପିଲାମାନଙ୍କୁ ଘରେ ଶୁଣିଥିବା ଗପ କହିବା ପାଇଁ ଉତ୍ସାହିତ କରିବେ। ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ଦ୍ୱାରା କୁନି ସଙ୍ଗାତକୁ ଗପ ଶୁଣାଇବା ଯାଇପାରେ। ତେଣୁ ବଡ଼ ବଡ଼ ପିଲାମାନେ ମଧ୍ୟ ଗପ କହିଲେ ସାନ ପିଲାମାନେ ଆଗ୍ରହ ସୃଷ୍ଟି କରିବେ। ସେଟା ମଧ୍ୟ ଆପଣ କରିପାରିବେ। ତ ସଂଖ୍ୟାଜ୍ଞାନ ଷ୍ଟଲର କ'ଣ କ'ଣ ରହିବ ଦେଖନ୍ତୁ, କି କି କାର୍ଯ୍ୟକଳାପ କରିପାରିବେ। ତ ଆସ ସାଙ୍ଗ ଖେଳିବା। ତ ଦେଖନ୍ତୁ, ଏଠି ସାମଞ୍ଜସ୍ୟ ଥିବା ଚିତ୍ର ଗୁଡ଼ିକ ଦେଇଛନ୍ତି। ଦେଖନ୍ତୁ, ଦାନ୍ତ ସହିତ ବ୍ରସ୍ ଦେଇଛନ୍ତି, ଜୋତା ସହିତ ଆପଣଙ୍କର ମୋଜା ଦେଇଛନ୍ତି, ଛତା ସହିତ ବର୍ଷା ଦେଇଛନ୍ତି, ପେନସିଲ୍ ସହିତ ରବର ଦେଇଛନ୍ତି, ଆଉ ଗୋଟେ ଏକ୍ସଟ୍ରା ତାଲା ସହିତ ଚାବି ମଧ୍ୟ ଦିଆଯାଇଛି। ତ ଏଇଭଳି ଆପଣମାନେ କରିବେ। ଶିକ୍ଷକ ସୂଚନା କ'ଣ ଦେବେ ଦେଖନ୍ତୁ। ଶିକ୍ଷକ ଉପରେ ଦିଆଯାଇଥିବା ଚିତ୍ରକୁ ଦେଖାଇ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କକୁ ଗାର ଜାଡ଼ି ଯୋଡ଼ିବାକୁ କହିବେ। ଆବଶ୍ୟକ ସ୍ଥଳରେ ଶିକ୍ଷକ ଅନ୍ୟ ସମ୍ପର୍କିତ ଚିତ୍ର ସଂଗ୍ରହ କରି କାର୍ଯ୍ୟଟିକୁ କରାଇ ପାରିବେ। ପିଲାମାନଙ୍କୁ ଗୋଲାକାରରେ ବସାଇ ଚିତ୍ର ଦେଖାଇ ଚିତ୍ର ସହିତ ଚିତ୍ରକୁ ସମ୍ପର୍କିତ କରିବା ପାଇଁ ମଧ୍ୟ କହିପାରିବେ। ତାପରେ ଅଭ୍ୟାସ କାର୍ଯ୍ୟ ମଧ୍ୟ ଶିକ୍ଷଣ କାର୍ଯ୍ୟ 2 କରିପାରିବେ। ଆସ ଫଳ ଓ ପରିବାକୁ ଅଲଗା କରିବା। ତ ଫଳ ଗୋଟେ ଝୁଡ଼ି ରଖିବା, ପରିବା ଗୋଟେ ଝୁଡ଼ି ରଖିବା। ସମସ୍ତ ଆପଣଙ୍କର TLM use କରିକି ବିଭିନ୍ନ ପ୍ରକାର ଫଳ ଆଉ ପନିପରିବାର ଚିତ୍ର TLM ଥିବା ନେବେ, ତ ତାହାକୁ ଅଲଗା କରିବା ପାଇଁ କହିବେ। ତ ତାପରେ କ'ଣ ଅଛି ଦେଖନ୍ତୁ। ଶିକ୍ଷକଙ୍କ ପାଇଁ ସୂଚନା କ'ଣ ରହିବ? ପିଲାମାନଙ୍କୁ ଏକାଠି ବସାଇ ଉପରେ ଦିଆଯାଇଥିବା ଫଳ, ପରିବାର ଫ୍ଲାସ୍ କାର୍ଡ଼ ଦେବେ। ଶିକ୍ଷକ ଅଧିକ ସଂଖ୍ୟକ ଫ୍ଲାସ୍ କାର୍ଡ଼ ପ୍ରସ୍ତୁତ କରିପାରିବେ। ଶିକ୍ଷକ ମଝିରେ ଦୁଇଟି ଝୁଡ଼ି ରଖିବେ। ପିଲାମାନଙ୍କ ପରିବା, ଫଳକୁ ଅଲଗା କରି ରଖିବା ପାଇଁ କହିବେ। ପିଲାମାନଙ୍କୁ ଦୁଇଟି ଦଳ କରିବେ। ଝୁଡ଼ିରେ ଫ୍ଲାସ୍ କାର୍ଡ଼ରେ ଥିବା ପରିବା, ଫଳ ନାମ କହିବେ। ଗୋଟିଏ ଫଳ, ପରିବା ଓ ଅନ୍ୟ ଦଳର ଫଳର ନାମ କହିବେ। ଶେଷରେ ଶିକ୍ଷକ ସଂକ୍ଷେପଣ କରିବେ, ପିଲାମାନଙ୍କୁ ସାବାସୀ ଦେବେ, ଉତ୍ସାହିତ କରିବେ। ଶିକ୍ଷଣ କାର୍ଯ୍ୟ 3ରେ ଦେଖନ୍ତୁ, ଘରକୁ ଛୋଟରୁ ବଡ଼ କ୍ରମରେ ସଜାଡ଼ିବେ। ତ ଏ ମଧ୍ୟ ଚିତ୍ର ଗୁଡ଼ିକ ଦେଖାଇବେ। କ'ଣ କରିବେ ଦେଖନ୍ତୁ। ପିଲାମାନଙ୍କୁ ଏକାଠି ବସାଇ ଉପରେ ଦିଆଯାଇଥିବା ଚିତ୍ର ଖଣ୍ଡ ଗୁଡ଼ିକୁ ବିଭିନ୍ନ ଆକାରର ଘରର ଚିତ୍ର ରଖିବେ। ପିଲାମାନଙ୍କୁ ସାନରୁ ବଡ଼ କ୍ରମେ ଚିତ୍ର ଗୁଡ଼ିକ ସଜାଇବା ପାଇଁ ସୂଚନା ଦେବେ। ସେହିପରି ଶିକ୍ଷକ ଅଧିକ ସଂଖ୍ୟକ ଚିତ୍ରକର କରିପାରିବେ। ଶିକ୍ଷକ ପ୍ରତ୍ୟେକ ପିଲାମାନଙ୍କୁ ଅଂଶଗ୍ରହଣ ନିଶ୍ଚିତ କରାଇବେ। ଶେଷରେ ଶିକ୍ଷଣ ସଂକ୍ଷେପଣ କରିବେ, ପିଲାମାନଙ୍କୁ ସାବାସୀ ଦେବେ। ତାପରେ ଦେଖନ୍ତୁ ଆସିଲା, ସୃଜନାତ୍ମକ ଷ୍ଟଲରେ ନିମ୍ନୋକ୍ତ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କରିବେ। ତିନୋଟି ଷ୍ଟଲ୍ ଯେଉଁ କରିବା ପାଇଁ ପଡ଼ିବ, ହାତ ଛାପା ଓ ଆଙ୍ଗୁଠି ଛାପା କଳ ମଧ୍ୟ ଏଠାରେ ଆପଣମାନେ କରିପାରିବେ। ଉଦ୍ଦେଶ୍ୟ କ'ଣ? ହାତ ବା ଆଙ୍ଗୁଠି ଛାପ କଳା ବ୍ୟବହାର କରି ସୃଜନଶୀଳ ଓ ସୂକ୍ଷ୍ମ ମାଂସପେଶୀର ଅଙ୍ଗୁଳି ଚାଳନା ସମନ୍ୱୟ ଦକ୍ଷତା ବୃଦ୍ଧି କରିବା। ଆବଶ୍ୟକ ସାମଗ୍ରୀ କ'ଣ? ରଙ୍ଗ, ବିଭିନ୍ନ ରଙ୍ଗ, ଡ୍ରଇଂ ସିଟ୍, କାଗଜ, ତୂଳୀ ଇତ୍ୟାଦି ନେବେ। ତ କାର୍ଯ୍ୟକ୍ରମ ନିର୍ଦ୍ଦେଶାବଳୀ କ'ଣ? ପ୍ରଥମେ ଛାତ୍ରଛାତ୍ରୀ ସେମାନଙ୍କର ଆଙ୍ଗୁଠି କିମ୍ବା ହାତରେ ରଙ୍ଗରେ ବୁଡ଼ାଇ କାଗଜରେ ଛାପା କରିବେ। ସେମାନଙ୍କୁ ଛାପା ଦ୍ୱାରା କୀଟ, ପଶୁ, ଗଛ, ଫୁଲ ଭଳି ସରଳ ଛବି ଗୁଡ଼ିକ କରିବେ। ଶିକ୍ଷକମାନେ ଉପରୋକ୍ତ ଉଦାହରଣ ପ୍ରଦାନ କରିପାରିବେ କିମ୍ବା ମୁକ୍ତ ଅଭିବ୍ୟକ୍ତ ପ୍ରୋତ୍ସାହିତ କରିବେ। ତ ଶିକ୍ଷଣ କାର୍ଯ୍ୟ 2ରେ କ'ଣ? ସୂତାରେ ପ୍ରତିଛବି ଅଙ୍କନ କରିବେ। ତ ସୂଚନା, ରଙ୍ଗ ବ୍ୟବହାର କରି ସୃଜନଶୀଳ ସୂକ୍ଷ୍ମ ମାଂସପେଶୀ ଆଙ୍ଗୁଳି ଚାଳନା ସମନ୍ୱୟ ଦକ୍ଷତା ବୃଦ୍ଧି କରିବେ। ତ ବିଭିନ୍ନ ପ୍ରକାର ଚିତ୍ର ଆଙ୍ଗୁଳି ଦ୍ୱାରା କରିପାରିବେ। ସୂତାକୁ ମଧ୍ୟ ନେଇକି ଚିତ୍ର କରିପାରିବେ। ଆବଶ୍ୟକ ସାମଗ୍ରୀ କ'ଣ? 12ରୁ 15 ଇଞ୍ଚର ସୂତା, A4 paper, ରଙ୍ଗ ଇତ୍ୟାଦି ଆପଣମାନେ ନେବେ। ତ ଏଇଭଳି କାର୍ଯ୍ୟକ୍ରମ ନିର୍ଦ୍ଦେଶାବଳୀ କରିବେ। ପ୍ଲେଟ୍ରେ ଗୋଟେ ରଙ୍ଗ ମିଶାଇ ରଖିବେ। 12ରୁ 15 ଇଞ୍ଚର ସୂତାକୁ ସେଥିରେ ବୁଡ଼ାଇବେ। A4 କାଗଜକୁ ଅଧା ମୋଡ଼ି ଫୋଲ୍ଡ କରିଦେବେ ଓ ତାକୁ ଖୋଲା କରିବେ। ରଙ୍ଗରେ ଥିବା A4 ସୂତାକୁ କାଗଜରେ ଗୋଟିଏ ପାଖରେ ଫୋଲ୍ଡ କରି ଅଙ୍କା ବଙ୍କା କରି ରଖିବେ। ସୂତାର ଗୋଟିଏ ଅଗ୍ରଭାଗ କାଗଜକୁ ହାତରେ ରଖି ଯେପରି ସୂତା ଧରି ବାହାରକୁ ଟାଣିବେ, ତେଣୁ ତା ଭିତରେ ସୂତାଟି ଆଡ଼କୁ ମୋଡ଼ ଦେବ ଆଉ ଫୋଲ୍ଡ ହେବ। ତାପରେ ଗୋଟିଏ ବହି ରଖିବେ, ଚାପି ରଖିବେ। ଶେଷରେ ବାହାରକୁ ସୂତା ଟାଣିଦେବେ। ତାପରେ ଦେଖିବେ କାଗଜ ଖୋଲିଦେବେ। ଏହି ଉପାୟରେ ଦୁଇଟି ସୁନ୍ଦର ପ୍ରତିଛବି ତିଆରି ହୋଇଯାଇଥିବ। ତାକୁ ଟିକେ ଶୁଖାଇ ଦେଇ ବିଦ୍ୟାଳୟରେ ଟାଙ୍ଗିବା ଦେବେ। ଶିକ୍ଷକ ଉପରୋକ୍ତ କାର୍ଯ୍ୟ କରି ଦେଖାଇବେ। ପିଲାମାନଙ୍କୁ ମଧ୍ୟ ସେଭଳି କାର୍ଯ୍ୟ କରିବା ପାଇଁ ସୂଚନା ଦେବେ। ତାପରେ ପତ୍ର ଦ୍ୱାରା ବିଭିନ୍ନ ଚିତ୍ର ଅଙ୍କନ କରାଯାଇପାରିବ, ଯାହାକି ପିଲା ସୃଜନଶୀଳତାର ବୌଦ୍ଧିକ ଜ୍ଞାନ ଏବଂ ସୂକ୍ଷ୍ମ ମାଂସପେଶୀ, ଆଙ୍ଗୁଳି ଚାଳନା, ସମନ୍ୱୟ ଦକ୍ଷତା ବୃଦ୍ଧି କରିବା ସହିତ ପ୍ରକୃତି ସହିତ ଜଡ଼ିତ ହେବେ। ଦେଖନ୍ତୁ, ଏଠାରେ ମଧ୍ୟ ଚିତ୍ର ଗୁଡ଼ିକ ଦେଇଛି। ଆବଶ୍ୟକ ପତ୍ର, ରଙ୍ଗ ଆଉ କାଗଜ ମଧ୍ୟ ଆପଣ ନେବେ। ତ ଏଇଭଳି କାର୍ଯ୍ୟକ୍ରମ ନିର୍ଦ୍ଦେଶାବଳୀ। କିଛି ପିଲାମାନେ ପତ୍ର ସ୍କୁଲ ବଗିଚାକୁ ଆଣିବେ। ସେମାନେ ରଙ୍ଗରେ ପତ୍ରକୁ ବୁଡ଼ାଇବେ। ତାକୁ କାଗଜରେ ଛାପା ଦେଇ ସୁନ୍ଦର ସୁନ୍ଦର ଚିତ୍ର ମଧ୍ୟ କରିପାରିବେ। ପରିଶେଷରେ ବିଦ୍ୟାଳୟ ସମସ୍ତ ପିଲାମାନଙ୍କୁ ସକ୍ରିୟ ଅଂଶଗ୍ରହଣ, ଗୋଷ୍ଠୀ ଭାଗିଦାରୀ ମଧ୍ୟ ଶପଥ ପାଠ କରାଇବେ। ମୁଁ ନିୟମିତ ମୋ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବି। ଭେରି ଇମ୍ପୋର୍ଟାଣ୍ଟ। ତ ଏଇ ଜିନିଷଟା ଗୋଟେ ଆପଣମାନେ ନଜର କରନ୍ତୁ, ସ୍କ୍ରିନସଟ୍ କରି ନିଅନ୍ତୁ। ମୋ ପଡ଼ୋଶୀ ଗାଁର ପିଲାମାନେ ଠିକ୍ ସେଇ ଭାବରେ ପଢ଼ିବେ, ସେଥିପ୍ରତି ଦୃଷ୍ଟି ଦେବେ। ନିୟମିତ ପିଲାମାନଙ୍କର ପାଠ ପଢ଼ାକୁ ତଦାରଖ କରି ସେମାନଙ୍କର ଶୈକ୍ଷିକ ପ୍ରଗତିକୁ ନିଶ୍ଚିତ କରିବେ। ଅଭିଭାବକ ବୈଠକ ଯୋଗ ଦେଇ ବିଦ୍ୟାଳୟର ଉନ୍ନତି ପାଇଁ ଚେଷ୍ଟା କରିବେ। ନିଜକୁ, ପରିବାର ତଥା ପଡ଼ୋଶୀଙ୍କ ବିଦ୍ୟାଳୟ କାର୍ଯ୍ୟକ୍ରମ ସହ ଯୋଡ଼ି ନିପୁଣ ଓଡ଼ିଶା ଉଦ୍ଦେଶ୍ୟକୁ ସଫଳ କରାଇବି। ତ ଏଇ ଗୋଟିଏ ଶପଥ ପାଠ ଆପଣମାନେ କରିବେ, ଯାହାକି ଛାତ୍ରଛାତ୍ରୀ ଆଉ ଗୋଷ୍ଠୀ ଯେଉଁ ସମ୍ପୃକ୍ତ ଆପଣମାନଙ୍କର ଥିବେ। ତ ଛାତ୍ରଛାତ୍ରୀ ଏଠି ଦେଇନି, ସମ୍ପୂର୍ଣ୍ଣ ଭାବରେ ଯେଉଁ ଅଂଶଗ୍ରହଣ କରିବେ ସକ୍ରିୟ ଗୋଷ୍ଠୀ, ସେମାନଙ୍କୁ ନେଇକି ଆଉ SMC ମେମ୍ବରମାନଙ୍କୁ ନେଇକି, ଗାର୍ଡ଼ିଆନମାନଙ୍କୁ ଏଇଟା କରାଇବେ ଏଇ ଶପଥ ପାଠଟି। ତ ତାପରେ କ'ଣ ଅଛି ଦେଖନ୍ତୁ। ଦିବସ 2ରେ ଆସିଲା, 3 ତାରିଖ ଯେଉଁଦିନ ଆସିବ, ସାକ୍ଷରତା ଷ୍ଟଲର ଶିକ୍ଷଣ କାର୍ଯ୍ୟ କ'ଣ କରିପାରିବେ? ତ ଏଠି ମଧ୍ୟ ଦେଖନ୍ତୁ, ପ୍ରଥମେ ଦେଇଛି ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ଆସ ଶୁଣିବା, ଛବି ଖୋଜିବା। ତ ଏଇଭଳି ଆପଣମାନେ ଛବି ଦେଖେଇବେ। ତ ବିଭିନ୍ନ ପଶୁପକ୍ଷୀ ଯେପରିକି ଆପଣମାନଙ୍କର ଇତ୍ୟାଦି ଚିତ୍ର ଗୁଡ଼ିକ ଗୋଟେ ବାକ୍ସ ଜାଗାରେ ରଖିବେ। ତାପରେ ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସେଇ ଟାବଲେଟ୍, ମୋବାଇଲ ଦ୍ୱାରା ଚିତ୍ର ପଶୁ ପକ୍ଷୀର ସ୍ୱର ଶୁଣାଇବେ, ଯେପରିକି ବିଭିନ୍ନ ପ୍ରକାର ହାତୀ, କୁକୁର, ବିଲେଇ, କାଉ ଇତ୍ୟାଦି କରିବେ। ଏହାପରେ ପିଲାମାନଙ୍କର ପଶୁ ପକ୍ଷୀର ସ୍ୱର ଚିହ୍ନି ଫଟୋଟିକୁ ସମସ୍ତଙ୍କୁ ଦେଖାଇ କହିବେ। ପିଲାମାନଙ୍କର ସେହିପରି ସ୍ୱର କରିବା ପାଇଁ ମନ ଉତ୍ସାହିତ କରିବେ। ପିଲାଟି ଆଗ୍ରହ ସୃଷ୍ଟି ହେବ। ଶିକ୍ଷକ ପିଲାମାନଙ୍କ ସହିତ ସେହି ପଶୁପକ୍ଷୀ ବିଷୟରେ ଆଲୋଚନା କରିବେ, ଯେପରିକି ସେମାନେ ବାସସ୍ଥାନ, ଖାଦ୍ୟ ଇତ୍ୟାଦି କ'ଣ କ'ଣ ହେବ। ତ ଏହା ହେଉଛି ଦ୍ୱିତୀୟ ଦିନର କାମ, ଯାହାକି 3 ତାରିଖର କାମ। ତ ଦେଖନ୍ତୁ, ତାପରେ ଶିକ୍ଷକ ଏହି ଖେଳରେ ବିଭିନ୍ନ ପରିବେଶ ସମ୍ପର୍କିତ ଧ୍ୱନି, ଯେପରି ଗାଡ଼ି ମଟର, ଝରଣା ଇତ୍ୟାଦି ଧ୍ୱନିକୁ ମଧ୍ୟ ସାମିଲ କରାଇ ପାରିବେ। ଆସ ଅଙ୍କା ବଙ୍କା ଚାଲିବା। ତ ତାପରେ ନେକ୍ସଟ କାମ ହେଉଛି ଶିକ୍ଷକ ସମସ୍ତ ପିଲାମାନଙ୍କୁ ଖୋଲା ଜାଗାରେ ବସାଇବେ। ଶିକ୍ଷକ ଭୂମିରେ ଅଙ୍କା ବଙ୍କା ଗାର ଟାଣିବ। ସେଇ ଗାର ଶିଶୁ ବାଟିକା ପିଲାଙ୍କୁ ଜଣଙ୍କ ପରେ ଜଣେ ଚାଲିବାକୁ କହିବେ। ଏହି ସମୟରେ ତାଳି ମାରି ଉତ୍ସାହିତ କରିବେ। ସେହିପରି ପ୍ରଥମ ଶ୍ରେଣୀ ପିଲାମାନଙ୍କ ମୁଣ୍ଡରେ ବହି ରଖି ଅଙ୍କା ବଙ୍କା ଗାରରେ ଚାଲିବାକୁ କହିବେ। ତାପରେ ସମାନ ଭାବରେ ଶିକ୍ଷକ ଭୂମିରେ ବଡ଼ ଗୋଲାକାର ପିଲାମାନଙ୍କ ଭିତରୁ ବାହାରକୁ, ବାହାରକୁ ଭିତରକୁ ଡେଇଁବାକୁ କହିବେ। ତ ତାପରେ ଦେଖନ୍ତୁ, କବିତା ଆବୃତ୍ତି ମଧ୍ୟ କରିପାରିବେ। ପିଲାମାନଙ୍କର ଅଙ୍ଗନବାଡ଼ିରୁ ଶିଖିଥିବା କବିତା ଅଭିନୟ ଭାଗଭଙ୍ଗୀରେ ଆବୃତ୍ତି କରି ଶୁଣାଇବେ। ଆବଶ୍ୟକ ସ୍ଥଳ ଉପର ଶ୍ରେଣୀର ପିଲା ବା ଶିକ୍ଷକ ତଳ ଯେଉଁମାନେ ପିଲା ଅଛନ୍ତି ସେମାନଙ୍କୁ ଜଣାଇବେ। ଆଞ୍ଚଳିକ ଗୀତ ମଧ୍ୟ ଆପଣ ଅଭିନୟ ସହକାରେ ଶୁଣାଇ ପାରିବେ। ତାପରେ ଚିତ୍ରାଙ୍କନ ମଧ୍ୟ କରିପାରିବେ ସେଇ ପିଲାମାନଙ୍କୁ ନେଇକରି, ଯେଉଁମାନେ ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀ। ବିଭିନ୍ନ ପ୍ରକାର ଚିତ୍ର, ଯେଭଳି ଚିତ୍ର ସେ କରିପାରୁଛନ୍ତି କରନ୍ତୁ। ତ ତାହାକୁ ସାକ୍ଷରତା ସ୍ଟଲରେ ପ୍ରଦର୍ଶନ ମଧ୍ୟ କରାଇବେ। ତ ତାପରେ ଆସିଲା ଦେଖନ୍ତୁ, ଚିତ୍ର ଆଧାରିତ ଆଲୋଚନା ମଧ୍ୟ କରିପାରିବେ। ତ ବିଭିନ୍ନ ଚିତ୍ର ଗୁଡ଼ିକ ଆପଣମାନେ ଦେଖାଇ ପାରିବେ। ତ ପିଲାମାନଙ୍କୁ ଲିଟରେସି କିଟ୍ରେ ଯେଉଁ ଦିଆଯାଏ ଚିତ୍ର ପୋଷ୍ଟର, ତାକୁ ଦେଖାଇବେ, ଆଲୋଚନା କରିବେ। ଚିତ୍ର ସବୁ କ'ଣ ଦେଖୁଛ ସେଗୁଡ଼ିକୁ ପଚାରିବେ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଚାରି ପାରିବେ, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରି ପାରିବେ, ଉଭୟ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରି ପାରିବେ। ଶିକ୍ଷଣ କାର୍ଯ୍ୟ କରିସାରିଲା ପରେ ଶିକ୍ଷକ ପିଲାମାନଙ୍କୁ ତାଳି ମାରି ଉତ୍ସାହିତ କରିବାକୁ ଦେବେ ଆଉ ଷ୍ଟଲରେ ଆସୁଥିବା ସମସ୍ତ ପିଲାଙ୍କୁ ଶିକ୍ଷକ କହିବା ପାଇଁ ସୂଚନା ମଧ୍ୟ ଦେବେ। ତ ବିଦ୍ୟାଳୟରେ ଥିବା ଯେକୌଣସି ଚିତ୍ର ପୋଷ୍ଟ ଶିକ୍ଷକ ବ୍ୟବହାର କରିପାରିବେ ମଧ୍ୟ। ତାପରେ ବିନ୍ଦୁ ଯୋଡ଼ି, ନେକ୍ସଟ କାମ ଅଛି। ବିନ୍ଦୁ ଯୋଡ଼ିକି ଆପଣମାନେ ଅକ୍ଷର ପିଲାମାନଙ୍କୁ ଦେଖାଇବେ, କିଭଳି ଭାବରେ ବିନ୍ଦୁ ଯୋଡ଼ି ସେମାନେ ଅକ୍ଷର ଲେଖିବେ। ଶିକ୍ଷକ ବିନ୍ଦୁ ଗୁଡ଼ିକ ଅକ୍ଷର ପିଲାଙ୍କୁ ଦେବେ। ବିନ୍ଦୁ ଗୁଡ଼ିକ ପେନସିଲ୍ ଦ୍ୱାରା ଯୋଡ଼ିବାକୁ କହିବେ। ପିଲାମାନଙ୍କ କାର୍ଯ୍ୟ ସରିବା ପରେ ତାଳି ମାରି ଉତ୍ସାହିତ କରିବେ। ତ ତାପରେ ଦର୍ପଣ ଭିତରେ କ'ଣ, ଶିଶୁ ବାଟିକା, ତାପରେ ମୁଁ ପ୍ରଥମ ଶ୍ରେଣୀ ଯେଉଁ ପିଲାମାନେ ଥିବେ। ତ ଶିକ୍ଷକ ଠିଆ ହୋଇ ନକଲ କଲା ଭଳି କିଛି କାମ କରିବାକୁ ପିଲାମାନଙ୍କୁ ଦେଖାଇବେ। ଶିକ୍ଷକ ମୁଣ୍ଡ ଉପରେ ହାତ ରଖିବେ, ତେବେ ପିଲାମାନେ ମଧ୍ୟ ମୁଣ୍ଡ ଉପରେ ହାତ ରଖିବେ। ଯେଉଁଭଳି ଆକ୍ସନ୍ ଆପଣମାନେ କରିବେ, ପିଲାମାନଙ୍କୁ ସେଭଳି ଆକ୍ସନ୍ କରିବା ପାଇଁ କହିବେ। ମୁଣ୍ଡ ଟେକିବେ, ଅଣ୍ଟା ହଲେଇବେ, ନାଚିବେ ଇତ୍ୟାଦି ଇତ୍ୟାଦି କାମ ଆପଣମାନେ କରିପାରିବେ। ମଝିରେ ଠିଆ ହେଇକି ପିଲାମାନେ ସେଭଳି କହିବାକୁ କରିବା ପାଇଁ ଆପଣ ସୂଚନା ଦେବେ। ଶ୍ରେଣୀର ସବୁ ପିଲା ଖେଳରେ ଭାଗ ନେବେ, ସେଥିପ୍ରତି ଶିକ୍ଷକ ଯେଭଳି ଭାବରେ ଦୃଷ୍ଟି ଦେବେ। ତ ତାପରେ ଦେଖନ୍ତୁ, ଅନୁଚ୍ଛେଦଟିକୁ ଆପଣମାନେ ଦୁଇଟି ପ୍ରଶ୍ନ ପଚାରିବେ। ଏଇଠି ପାଖରେ ଅଛି ଦେଖନ୍ତୁ, ଶିକ୍ଷକ ପିଲାମାନଙ୍କୁ ଚାରି ଧାଡ଼ି ବିଶିଷ୍ଟ ଅନୁଚ୍ଛେଦରେ, ଯାହା ପିଲାମାନେ ପରିବେଶ ଆଧାରିତ ହୋଇଥିବ, ପଢ଼ି ଶୁଣାଇବେ, ଆଲୋଚନା କରାଇବେ। ତ ଏଠି ଦେଇଛି, କେଉଁ ଠାରେ ବହୁତ ମାଛ ଅଛନ୍ତି? କିଏ ମାଛମାନଙ୍କୁ ଦାନା ଦିଏ? ଏଇଭଳି ଆପଣମାନେ ପଚାରିପାରିବେ। ବିଗ୍ ବୁକ୍ର ମଧ୍ୟ ଚିତ୍ର ଗୁଡ଼ା ଦେଇଛି, ତାକୁ ମଧ୍ୟ ନେଇକି ଆପଣମାନେ କରିପାରିବେ। ତ କାର୍ଯ୍ୟ ସମୟରେ ଶିକ୍ଷକ ପିଲାମାନଙ୍କୁ ତାଳି ମାରି ଉତ୍ସାହିତ କରିବାଟା। ହେବେ। ଶିକ୍ଷକ ପିଲାମାନଙ୍କ ପରିଚିତ ବିଷୟରେ ଯେପରି ନଦୀ, ଗାଁ, ବିଦ୍ୟାଳୟ, ମା, ଗାଈ ଆଦି ଉପରେ ଅନୁଚ୍ଛେଦଟିକୁ ନେଇ ଆଲୋଚନା କରିପାରିବେ। ତାପରେ 9 ନମ୍ବର ଅଛି ଦେଖନ୍ତୁ, ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ିବେ, ଯାହାକି ଚିତ୍ର ଓ ଅକ୍ଷର ଖେଳ କରିବେ। ଦେଖନ୍ତୁ, ଏଥିରେ ଚ, ଟ, ମ, ର, ଗ, କ, ପ, ନ ଇତ୍ୟାଦି ଅଛି। ତ ସେଗୁଡ଼ିକ ଚିତ୍ର ଗୁଡ଼ିକ ନେବେ, ଯାହାକି ତା'ର ଅନୁସାରେ ଆପଣମାନେ ବିଭିନ୍ନ ଚିତ୍ର ରଖିବେ ଅକ୍ଷର ଅନୁସାରେ। ଚପଲ, ଟଙ୍କା, ଚଷମା, ଟର୍ଚ୍ଚ, ମଟର, ମକା, ଯେଉଁଟାକି ପ୍ରଥମ ଅକ୍ଷର ଯେଉଁଟା ଥିବ ସେ ପିଲାମାନଙ୍କୁ ଦୁଇଟି ଦଳରେ ଭାଗ କରିବେ। ସେଇଗୁଡ଼ିକ ଦଳ ହାତରେ ଅକ୍ଷର କାର୍ଡ଼, ପିଲା ଚିତ୍ର କାର୍ଡ଼ ରଖିବେ। ଶିକ୍ଷକ ନିର୍ଦ୍ଦେଶ ଅନୁସାରେ ଅକ୍ଷର କାର୍ଡ଼ ଧରି ପିଲାଟିକୁ ସେଇ ଅକ୍ଷର ସହିତ ସମ୍ପର୍କିତ ଚିତ୍ରକୁ ପିଲାମାନଙ୍କ ପାଖରେ ଯୋଡ଼ିକି ଦେଖେଇବେ କରିବେ। ସଠିକ୍ ଯୋଡ଼ିବା ପାଇଁ ଶିକ୍ଷକଙ୍କୁ ତାଳି ମାରିକି ଉତ୍ସାହିତ କରିବେ। ଏଭଳି କଲେ ପିଲାମାନଙ୍କର ଆଗ୍ରହ ସୃଷ୍ଟି ହେବ, ସେମାନେ ବିଦ୍ୟାଳୟ ଅଭିମୁଖୀ ହେବେ। ତାପରେ 10 ନମ୍ବରରେ ଶବ୍ଦ ଅନ୍ତାକ୍ଷର ମଧ୍ୟ ଆପଣମାନେ କରିପାରିବେ। ଯେପରିକି ପିଲାମାନଙ୍କୁ ଗୋଲାକାରରେ ବସାଇବେ, ଶବ୍ଦଟି କହିବେ, ଯେପରି ଖଟା, ତ ସେ ଖଟ କହିବେ। ଖଟ ଶବ୍ଦ ମଧ୍ୟ ନେଇକି ସେ ଗୋଟେ ଗଠିତ ଶବ୍ଦ କହିବେ, ଯେପରି ଟଗର, ଶେଷ ଅକ୍ଷରକୁ ନେଇକରି, ନଚେତ୍ ପ୍ରଥମ ଅକ୍ଷରକୁ ମଧ୍ୟ ନେଇକରି ଆପଣମାନେ ବି କରିପାରିବେ। କୌଣସି ପିଲା ଯଦି ଶବ୍ଦ କହିପାରୁନି, ସେ ଉପସ୍ଥିତ ପିଲାଟିକୁ ଶବ୍ଦଟିକୁ ପରବର୍ତ୍ତୀ ପିଲାଟି ଶବ୍ଦ କହିବ। ଏଭଳି ଆପଣମାନେ ଆଗ୍ରହ ସୃଷ୍ଟି କରାଇବେ। ଶିକ୍ଷକ ଅକ୍ଷରର ମୁଖା ତିଆରି କରି ପିଲାମାନଙ୍କୁ ସୁନ୍ଦର ମୁହଁରେ ପିନ୍ଧାଇକି ସୁନ୍ଦର ଦିଶିବା ପାଇଁ ମଧ୍ୟ କହିପାରିବେ। ଏଭଳି କାର୍ଯ୍ୟକ୍ରମ ଆପଣମାନେ କରିପାରିବେ। କ ଅକ୍ଷର ମୁଖା ଥିବା ପିଲାଙ୍କୁ ଅନ୍ୟ ପିଲାଙ୍କ ସହିତ ଚିହ୍ନି କହିବେ ଯେ ଇଏ ହେଉଛି କ। ସେହିପରି ଅକ୍ଷର ଗୁଡ଼ିକୁ ନେଇ ଶିକ୍ଷକ ଖେଳ ଜାରି କରିବେ। ତାପରେ ଦେଖ କୁହ ଆସିବ। ତାପରେ ଶିଶୁ ବାଟିକା ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ, ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ଏଠି ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାକି ଶିକ୍ଷକମାନଙ୍କର ଭୂମିକା। ତେଣୁ ଶ୍ରେଣୀଗୃହରେ ଦେଖନ୍ତୁ, ପିଲାମାନଙ୍କୁ ଗୋଲାକାରରେ ବସାଇବେ, ବସ୍ତୁକୁ ଧ୍ୟାନର ସହିତ ଦେଖିବାକୁ କହିବେ। ଏହାପରେ ପିଲାଟି ଗୋଟେ ଗୋଟେ ବସ୍ତୁର ନାମ କହିବାକୁ କହିବେ। ଯେପରି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବେ। ପିଲାଙ୍କର ମାତୃଭାଷା କହିବାକୁ ଉତ୍ସାହିତ କରିବେ। ତ ଏଇଭଳି କାର୍ଯ୍ୟକ୍ରମ ହେବ। ତ ଦିବସ 3 ଆସିଲା, ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ସଂଖ୍ୟା ଜ୍ଞାନ ଷ୍ଟଲର ଶିକ୍ଷଣ କାର୍ଯ୍ୟ କରାଯିବ। ତାପରେ କୁନି କୁନି ସଙ୍ଗୀତ ଆପଣମାନେ କରିପାରିବେ। ସଂଖ୍ୟାକୁ ନେଇକି 4-5 ଜଣ ମିଶାଇ ଗଠନ କରିବେ। ବଡ଼ ପିଲାମାନେ କୁନି ସଙ୍ଗାତ ସହିତ ବସିକି ଶିକ୍ଷଣ କାର୍ଯ୍ୟ କରିବେ। ନିମ୍ନରେ ସଂଖ୍ୟା ଜ୍ଞାନ ଷ୍ଟଲରେ ଏସବୁ ଜିନିଷ ଗୁଡ଼ିକ ଆପଣମାନେ ଦେଖିବେ। ଆସ ଖୋଜିବା, କ୍ରମରେ ସଜାଡ଼ିବା। ତ କେଉଁଠି ଭଲ ଅଛି, କେଉଁଠି ଅଧା ଅଛି, କେଉଁଠି କମ୍ ଅଛି, ତାହା ଡିଟେଲ୍ସ ଭାବରେ କରିବେ। ଚିତ୍ର କାର୍ଡ଼ 1 ଦେବେ। ଦେଖନ୍ତୁ, ଏଠାରେ କେଉଁ କାମ ଆଗେ କରାଯିବ, ଚିତ୍ର କାର୍ଡ଼ 2, ଏଭଳି ଚିତ୍ର କାର୍ଡ଼ ତ ଦେବେ। ଶିକ୍ଷକ କାର୍ଯ୍ୟ ପାଇଁ ସୂଚନା କରନ୍ତୁ। ପିଲାଙ୍କୁ ଏକାଠି ବସାଇବେ, ଉପରେ ଦିଆଯାଇଥିବା ଚିତ୍ର କାର୍ଡ଼ 1, 2, 3କୁ ଦେବେ। ଶିକ୍ଷକ ପ୍ରଦତ୍ତ ଚିତ୍ର ଗୁଡ଼ିକୁ ଫ୍ଲାସ୍ କାର୍ଡ଼ ପ୍ରସ୍ତୁତ କରିବେ। ଶିକ୍ଷକ ଅଧିକ ସଂଖ୍ୟକ ଚିତ୍ର କାର୍ଡ଼ ପ୍ରସ୍ତୁତ କରିପାରିବେ। ଚିତ୍ର କାର୍ଡ଼ ଗୁଡ଼ିକ ପ୍ରସଙ୍ଗ ଅନୁଯାୟୀ କ୍ରମରେ ସଜାଡ଼ିବେ। ପିଲାମାନେ ନିଜ ନିଜ ଦଳରେ ଚିତ୍ର ଗୁଡ଼ିକ ସଜାଇବେ। ଶେଷରେ ଶିକ୍ଷକ ସଂକ୍ଷେପଣ କରିବେ, ପିଲାମାନଙ୍କୁ ସାବାସୀ ଦେବେ। ତାପରେ ସଂଖ୍ୟା ଜାଣିବେ କିପରି? ଦେଖନ୍ତୁ, ଗୋଟିଏ ସ୍କୋୟାର କାଉଣ୍ଟର ବ୍ୟବହାର କରିବେ, ଗୋଟିଏ 1 ଲେଖିବେ। ଏଭଳି ଆପଣ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଆପଣମାନେ ଏଇ ଚିତ୍ର ଦେଖି କରିପାରିବେ। ଶିକ୍ଷକ ପାଇଁ ସୂଚନା କ'ଣ? ଶିକ୍ଷକ ଉପରେ ଥିବା ସଂଖ୍ୟା ଗ୍ରିଡ୍ ଉପରେ ଡ୍ରଇଂ ସିଟ୍ରେ ଚିତ୍ର କରିବେ। ଶିକ୍ଷକ ପ୍ରଥମ ଶ୍ରେଣୀ ଶିକ୍ଷକ ଶିଶୁ ବାଟିକା ଏକାଠି ବସାଇ ସଂଖ୍ୟା ଗ୍ରେଡ୍ ଚାର୍ଟ ଜିକେ କିଟ୍ରେ ଥିବା ସ୍କୋୟାର କାଉଣ୍ଟର ଦେବେ। ଶିକ୍ଷକ ପିଲାମାନଙ୍କ ସଂଖ୍ୟା ଦେଖି ସଂଖ୍ୟା ଗ୍ରେଡ୍ ଚାର୍ଟ ଓ ସ୍କୋୟାର କାଉଣ୍ଟର ଦେବେ। ପ୍ରଥମ ଶ୍ରେଣୀ ପିଲାମାନଙ୍କର ସ୍କୋୟାର କାଉଣ୍ଟର ଗୁଡ଼ିକ ଗଣିକି ଦେବେ ଓ ଶିଶୁ ବାଟିକା ପିଲାମାନଙ୍କ ଘର ଭିତରେ ସଜାଡ଼ିବା ପାଇଁ ରଖିବେ। ଶେଷରେ ଶିକ୍ଷକ ସଂକ୍ଷେପଣ କରିବେ, ପିଲାମାନଙ୍କୁ ସାବାସୀ ଦେବେ। ତ ଏଭଳି କାର୍ଯ୍ୟକ୍ରମ କରିବେ। ତାପରେ ଦେଖନ୍ତୁ, ଏଠାରେ ମଧ୍ୟ ଆହୁରି କିଛି କରିପାରିବେ ଆପଣ। ଦୋକାନ ବଜାର ଖେଳ ମଧ୍ୟ କରିପାରିବେ। ତ ବିଭିନ୍ନ ପ୍ରକାର ଟିଏଲ୍ଏମ୍କୁ ନେଇକି ଦୋକାନ ବଜାର ଖେଳ କରିବେ। ଶିକ୍ଷକ ଶ୍ରେଣୀର ଜଣେ ପିଲାକୁ ଦୋକାନୀ ଓ ଶିଶୁ ବାଟିକା ପ୍ରଥମ ଶ୍ରେଣୀର ପିଲାମାନଙ୍କୁ ପରିବା କିଣିବା ପାଇଁ ଦୋକାନକୁ ଯିବା ପାଇଁ ସୂଚନା ଦେବେ। ଯେମିତି ନାଟକ କରାଯାଏ, ସେଭଳି ଆପଣମାନେ କରିବେ। ଶିକ୍ଷକ ପ୍ରତି ଦଳରେ 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା, ଯେଉଁଟାକି ଖେଳଣା ମୁଦ୍ରା ନୋଟ୍ ଦେବେ। ଦୋକାନୀ ହୋଇଥିବା ପିଲା ଟେବୁଲ ଉପରେ ପନିପରିବା ସଜାଇ ରଖିବ, ତା'ର ଦାମ କହିବ। ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାମାନଙ୍କ ଦଳକୁ ଯିବେ, ସେଠାରେ ଟଙ୍କା ଦେଇ ପରିବା କିଣିବେ, ଯାହାକି ଜିକେ କିଟ୍ରେ ଆପଣଙ୍କ ଯେଉଁ ଖେଳଣା ଅଛି, ତାକୁ ଆପଣମାନେ ଏଠାରେ ବ୍ୟବହାର କରିବେ। ଟାନଗ୍ରାମ ଅଂଶକୁ ମଧ୍ୟ ଏଠାରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଗଣିତ ଖେଳ ଆପଣମାନେ କରିପାରିବେ ଜିକେ କିଟ୍ରୁ। ତ ଏଠାରେ ଡିଟେଲ୍ସ ଦେଇଛି ଦେଖନ୍ତୁ। ଶିକ୍ଷକ ପ୍ରଥମ ଶିଶୁ ବାଟିକା ପିଲାଙ୍କୁ ଏକାଠି ବସାଇ ଟାନଗ୍ରାମ ଅଂଶକୁ ତଳେ ଥିବା ଚିତ୍ର ଆକୃତି ପରି ସଜାଡ଼ିବା ପାଇଁ କହିବେ। ଦଳର ଅନ୍ୟ ପିଲାମାନେ ସହଯୋଗ କରିବେ ଓ ଆବଶ୍ୟକ ସ୍ଥଳେ ଶିକ୍ଷକ ସହାୟତା ପ୍ରଦାନ କରିବେ। ଏଇଭଳି ଚିତ୍ର ମଧ୍ୟ ଆପଣମାନେ କଲେ ଛାତ୍ରଛାତ୍ରୀମାନେ ବେଶୀ ଉତ୍ସାହିତ ହେବେ। ତାପରେ ପଜଲ୍ସ ଅଛି, ଯେଉଁଟାକି ପ୍ରହେଳିକା, ତାହାକୁ ମଧ୍ୟ ଆପଣମାନେ ଆପଣମାନଙ୍କ ବିଦ୍ୟାଳୟରେ ଛାତ୍ରଛାତ୍ର, ଛୋଟ ଛୋଟ ପିଲା ଯିଏ ଆସିଥିବେ ଆପଣଙ୍କର, ତାଙ୍କୁ ମଧ୍ୟ କରିବେ। 5-6ଟି ଦଳ କରିକି ସମ୍ପୂର୍ଣ୍ଣ ଯୋଡ଼ିବା ପାଇଁ ଏଠାରେ ଦେବେ। ଦେଖନ୍ତୁ, ଏଭଳି ଆପଣମାନେ ଅଲଗା ଅଲଗା କରିବେ, ସେ ତାକୁ ଯୋଡ଼ିବା ପାଇଁ ଚେଷ୍ଟା କରିବେ। ତାପରେ ବିଭିନ୍ନ ଆକୃତିର ରଙ୍ଗ ଗୁଡ଼ିକ ଆପଣମାନେ ଦେବେ। ବିଭିନ୍ନ ପ୍ରକାର ଏଠାରେ ଅଛି ଚିତ୍ର ଦେଖନ୍ତୁ, ତାହାକୁ ମଧ୍ୟ ଦେବେ ଆଉ ଶେଷରେ ପିଲାମାନଙ୍କୁ ସାବାସୀ ଦେବେ। ତ ଏଥିରେ ମଧ୍ୟ ରଙ୍ଗ ଅନୁସାରେ ଅଲଗା ଅଲଗା କରିବା ପାଇଁ କହିବେ। ଯିଏ ଯେଉଁ ସ୍କୋୟାର କାଉଣ୍ଟର ଅଛି, ତାକୁ ଗୋଟେ ପାତ୍ର ଦେବେ। ତ ପାତ୍ର ଅନୁସାରେ ରଙ୍ଗୀନ ଡବାରେ ଯେକୌଣସି ରଙ୍ଗ ଅଛି, ତାକୁ ସମାନ ରଙ୍ଗକୁ ସେଠାରେ ପୁରାଇବେ। ସ୍କୋୟାର କାଉଣ୍ଟର ଗୁଡ଼ିକ ତାକୁ ରଖିବା ପାଇଁ ସୂଚନା ଦେବେ। ତ ଏଇଟା ଦେଇଛି। ବ୍ୟକ୍ତିଗତ କିମ୍ବା ଦଳଗତ ଭାବରେ ଏହି କାର୍ଯ୍ୟ ମଧ୍ୟ କରିପାରିବେ। ତାପରେ ବଲ୍ ଖେଳ ମଧ୍ୟ କରିପାରିବେ। ତ ଦୁଇଟି ବାଲ୍ଟି ନେବେ, ପିଲାଟିକୁ ବଲ୍ରେ ସେଥିରେ ରଖିବା ପାଇଁ କହିବେ। ଯେଉଁ କଲର୍ର ବଲ୍ ଅଛି, ସେଇ କଲର୍ରେ ନେଇ ବଲ୍ଟିକୁ ରଖିବେ। ତ ଏଇଭଳି ଆପଣ ତାଳି ମାରିବେ, କାର୍ଯ୍ୟଟିକୁ କରାଇବେ। ତାପରେ ଗଣିତ ଡିଆଁ ଖେଳ ମଧ୍ୟ ଆପଣ କରିପାରିବେ। ଖଡ଼ି ରଙ୍ଗରେ ଅଙ୍କନ କରିବେ। ଗଣିତ ଡିଆଁ ଖେଳ ପାଇଁ ପ୍ରତ୍ୟେକ ପିଲା ତଳେ ଅଙ୍କିତ ହୋଇଥିବା ଚିତ୍ରକୁ ଦେଖି ଆଗକୁ ଯିବେ। 10 ନମ୍ବର ସ୍ଥାନରେ ପହଞ୍ଚିଲେ ହା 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 ହୋଇକି ହସିବେ, ବିଦ୍ୟାଳୟରେ ପହଞ୍ଚିଲେ ବୋଲି କହିବେ। ତ ଏହା ଗୋଟିଏ ବଢ଼ିଆ କାର୍ଯ୍ୟକ୍ରମ। ତ ଆପଣମାନେ ଏଇଭଳି କାର୍ଯ୍ୟକ୍ରମ କରିବେ। ତ ଏଠାରେ ଡିଟେଲ୍ସ ଦେଇଦେଇଛି। ଏଠାରେ ଦେଖନ୍ତୁ, ଏହି ଚିତ୍ର ଅନୁସାରେ ଆପଣମାନେ କରିପାରିବେ। ଶିକ୍ଷକ ଶ୍ରେଣୀଗୃହ ବାରଣ୍ଡାରେ ଏପରି ଦିଆଯାଇଥିବା ଚିତ୍ର କରିବେ, ଆଙ୍କିବେ। ପ୍ରତ୍ୟେକ ଘରରେ ଓଡ଼ିଆରେ ସଂଖ୍ୟା ଗୁଡ଼ିକ ଲେଖାଯାଇଥିବା ପିଲାମାନଙ୍କୁ ଜଣ ଜଣ କରି ଚିତ୍ର ଉପରେ ଡେଇଁବା ପାଇଁ ଆଗକୁ ଯିବେ। ଶେଷରେ ପହଞ୍ଚିଲେ ପିଲାଟି ହସି ହସି କହିବ, "ମୁଁ ସ୍କୁଲରେ ପହଞ୍ଚିଗଲି।" ଅନ୍ୟ ପିଲାମାନେ ତାଳି ମାରି ତାକୁ ଉତ୍ସାହିତ କରିବେ। ତାପରେ କ୍ରମକୁ ଆଗକୁ ନେବେ। ତ ଡିଟେଲ୍ସ ଭାବରେ ଏଠାରେ ଦେଇଛି, ଦେଖନ୍ତୁ କ'ଣ କ'ଣ କିଭଳି ଭାବରେ କରିବେ। ପିଲାମାନେ କ୍ରମକୁ ଆଗକୁ ନେବେ, କାର୍ଯ୍ୟ କରିବେ। ବାସ୍ତବରେ ବିଭିନ୍ନ ଫୁଲ, ପନିପରିବା ଜିନିଷକୁ ନେବେ, ଖେଳିପାରିବେ। ଚିତ୍ରଟିକୁ କିଭଳି ଭାବରେ କରାଇବେ ଦେଖନ୍ତୁ। ଏଇଟା ସଂଖ୍ୟା ଜ୍ଞାନ ଷ୍ଟଲ୍ ପାଇଁ ଶିକ୍ଷଣ ସାମଗ୍ରୀ ଉପକରଣ, ଯାହାକି ଜିକେ କିଟ୍, 19ଟା ସାମଗ୍ରୀ ଅଛି। ସଂଖ୍ୟା ଜ୍ଞାନ ସମସ୍ତ ହାତ ତିଆରି ସାମଗ୍ରୀ ମଧ୍ୟ କରିପାରିବେ। ଗଣିତ ପଜଲ୍, କାର୍ଯ୍ୟଫର୍ଦ୍ଦ, ଏଭଳି ଆପଣମାନେ କରିବେ। ତ ଶିକ୍ଷକ ଧ୍ୟାନ ଦେବେ, ଆସିଥିବା ସମସ୍ତ ଶିଶୁବାଟିକା ପିଲା ଯେପରି ସମସ୍ତ କାର୍ଯ୍ୟରେ ଭାଗ ନେବେ। ଅଭିଭାବକ ମଧ୍ୟ ଦେଖିବେ, ଆନନ୍ଦ ଅନୁଭବ କରିବେ। ଶିକ୍ଷାର ଏକ ନମୁନା ବୋଲି ସହୃଦୟ ସେ କରିବେ। ତାପରେ ଚତୁର୍ଥ ଦିବସରେ କ'ଣ କାର୍ଯ୍ୟକ୍ରମ କରାଯିବ, ଯାହାକି ଶେଷ ଦିବସ 5 ତାରିଖ ଦିନ ସୂର୍ଯ୍ୟ ତାମାକ ଷ୍ଟଲ୍ର ଶିକ୍ଷଣ କାର୍ଯ୍ୟ କରିବେ। ଶିକ୍ଷାର୍ଥୀ, ପିତାମାତା, ଅଭିଭାବକ ଗୋଷ୍ଠୀ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟମାନଙ୍କୁ ନେଇ ଫ୍ଲାଗ୍ କାର୍ଡ଼ ଧରି ପ୍ରଭାତ ଫେରି ସଚେତନତା କରାଇବେ, ଯେଉଁଟାକି 4 ତାରିଖ ଦିନ। ଆପଣ ଚତୁର୍ଥ ଦିବସ 5 ତାରିଖ ଦିନ ବର୍ଣ୍ଣମାଳା ସହ ପ୍ରାଚୀର ପତ୍ର, ରଙ୍ଗୋଲି, ବିଭିନ୍ନ ଚିତ୍ର, ଓଡ଼ିଆ ଅକ୍ଷର ସଂଖ୍ୟା ସାହାଯ୍ୟରେ କାନ୍ଥ ସଜାଇବା ପାଇଁ ପିଲାମାନଙ୍କୁ ଉତ୍ସାହିତ କରିବେ। ଫଟୋରେ ଫଟୋକୁ ଶିକ୍ଷା, ଫ୍ଲାସ୍ କାର୍ଡ଼, ଜାତୀୟ ପଶୁ ପକ୍ଷୀ, ପର୍ବପର୍ବାଣୀ ନେଇ ପ୍ରାରମ୍ଭିକ ବହି ଗୁଡ଼ିକ ବିଦ୍ୟାର୍ଥୀମାନଙ୍କୁ ପରିଚିତ କରାଇବେ। ଆମ ବିଦ୍ୟାଳୟ ଆମ ପରିବାର, ଶିକ୍ଷକ ଶିକ୍ଷାର୍ଥୀ ହାତ ଛପା ବ୍ୟବହାର କରି ପ୍ରତୀକାତ୍ମକ ବିଦ୍ୟାଳୟ ବୃକ୍ଷ ତିଆରି କରିବା ପାଇଁ ମଧ୍ୟ କହିବେ, ଯାହାକି ଫ୍ଲାକାର୍ଡ଼ରେ ଶିକ୍ଷା ଆମର ଅଧିକାର, ଚାଲ ସ୍କୁଲ ଯିବା, ଖେଳ ଖେଳିବା, ଏଭଳି ବିଭିନ୍ନ ପ୍ରକାର ଅଛି। ଆପଣମାନେ ତାହାକୁ ରାଲିରେ ୟୁଜ୍ କରିପାରିବେ। ତାପରେ ଏଭଳି ମଧ୍ୟ TLM ଗୁଡ଼ିକ ୟୁଜ୍ କରିବେ। ଶିକ୍ଷଣ ସୃଜନାତ୍ମକ ଶିକ୍ଷଣ କୋଣରେ କ'ଣ କ'ଣ ରହିବ, ତ ଏ ଡିଟେଲ୍ସ ଆପଣ ଦେଇଛନ୍ତି, ଦେଖନ୍ତୁ। ତାପରେ ଏଇଭଳି ଖେଳ ଆଧାରିତ ଶିକ୍ଷଣ ମାଧ୍ୟମରେ ପିଲାମାନଙ୍କୁ ସୃଜନଶୀଳତା, ବୌଦ୍ଧିକ ଦକ୍ଷତା, ଅଙ୍ଗୁଳି ଚାଳନା, ସମନ୍ୱୟ ବିକାଶ, ହାତ କାମ ଆଦି କାର୍ଯ୍ୟ ସାମିଲ କରାଇବେ। ଶ୍ରେଣୀଗୃହରେ ବାରଣ୍ଡାରେ ନୂଆ କରି କାମ ଲେଖାଥିବା ପିଲାମାନେ ଶିକ୍ଷକ, ବଡ଼ ପିଲାମାନେ ସହାୟତା କରିବେ। ଏହି କାମ ଗୁଡ଼ିକ ପାଇଁ ବ୍ୟବହୃତ ହେଉଥିବା ଜିନିଷ ଗୁଡ଼ିକ ସହଜରେ ବିଦ୍ୟାଳୟ ଉପଲବ୍ଧ ଥାଏ। କିଛି ଜିନିଷ ନିଜ ହାତରେ ତିଆରି କରିବାକୁ ପଡ଼େ, ଆଉ କିଛି ଜିନିଷ ସୁଲଭ ମୂଲ୍ୟରେ କିଣାଯାଇ ପାରିବ। ତ ଏଇଭଳି କାର୍ଯ୍ୟକ୍ରମ ଆପଣମାନେ କରିବେ। ତାପରେ ପଶୁପକ୍ଷୀଙ୍କ ଅଭିନୟ ମଧ୍ୟ କରିବା ପାଇଁ କହିବେ। ପିଲାମାନେ କରିବେ, ଆପଣମାନେ ମଧ୍ୟ କରାଇବେ। ତାପରେ କଳ୍ପନାତ୍ମକ ଖେଳକୁ ପ୍ରୋତ୍ସାହିତ କରିବା, ପଶୁପକ୍ଷୀଙ୍କ ବିଷୟରେ ଜ୍ଞାନ ବୃଦ୍ଧି କରିବା ପାଇଁ ଆବଶ୍ୟକ। ପଶୁପକ୍ଷୀଙ୍କର ହାତ ତିଆରି ମୁଖା ମଧ୍ୟ ଆପଣମାନେ ତିଆରି କରିପାରିବେ। ତ ଏଠାରେ ଡିଟେଲ୍ସ ଭାବରେ ଦେଇଛି। କାର୍ଯ୍ୟକ୍ରମର ନିର୍ଦ୍ଦେଶାବଳୀ: ସ୍କ୍ରିନ୍ ବୋର୍ଡ଼ ଚାରିପାଖେ ବିଭିନ୍ନ ପଶୁପକ୍ଷୀ ମୁଖା ରଖିବେ। ସ୍କ୍ରିନ୍ ବୋର୍ଡ଼ ଉପରେ ଗୋଟିଏ ଚିହ୍ନ ଦେବେ, କାଠି ରଖିବେ, ଯେପରି ସ୍କ୍ରିନ୍ ବୋର୍ଡ଼ଟିକୁ ଘୁରାଇ ବନ୍ଦ ହେଲେ ପିଲାଟି କୌଣସି ଚିତ୍ର ପାଖରେ ରହିବ। ଜଣ ଜଣ କରି ପିଲାମାନଙ୍କୁ ସ୍କ୍ରିନ୍ ବୋର୍ଡ଼ ପାଖକୁ ଡାକିବେ, ବୋର୍ଡ଼ଟିକୁ ଘୁରାଇବା ପାଇଁ କହିବେ। ସ୍କ୍ରିନ୍ ବୋର୍ଡ଼ରେ ବନ୍ଦ ହେଲେ ବୋର୍ଡ଼ରେ ଥିବା ଚିହ୍ନଟି ଯେଉଁ ପଶୁ ଚିତ୍ରରେ ଥିବ, ତା ପିଲାଟି ସେଇ ପଶୁପକ୍ଷୀର ମୁଖା ଲଗାଇବ। ତାପରେ ପିଲାଟି ସେଇ ପଶୁପକ୍ଷୀର ଚାଲିବା ଶୈଳୀ, ଶବ୍ଦ, ଖାଇବା, ବାସସ୍ଥାନ ସମ୍ବନ୍ଧରେ କହିବ। ତ କାହାଣୀ କହିବା ମଧ୍ୟ ଆପଣମାନେ କରିବେ, ବିଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କର କାହାଣୀ। ତ କାର୍ଯ୍ୟକ୍ରମର ନିର୍ଦ୍ଦେଶାବଳୀ: ପିଲାମାନେ ସ୍କ୍ରିନ୍ ବୋର୍ଡ଼ ଘୁରାଇବେ, ତେଣୁ ଯେଉଁ ପଶୁପକ୍ଷୀର ଆସିବ ଚିତ୍ରଟି, ତାର ମଧ୍ୟ କାହାଣୀ କହିବେ। ତାପରେ ମାଟିର ଯେଉଁଟାକି କାଦୁଅର ଖେଳ, କ୍ଲେ। ତ ଏଇ ମାଟି କ୍ଲେ ମାଧ୍ୟମରେ ବିଭିନ୍ନ ମଡ଼େଲ ଆକୃତି ତିଆରି କରି ହାତ, ଆଖି ସମ୍ବନ୍ଧୀୟ ସୃଜନଶୀଳ ବିକାଶ କରାଇ ପାରିବେ। ରଙ୍ଗୀନ ମାଟି କିମ୍ବା ପ୍ରାକୃତିକ କାଦୁଅ, ଅଟା ଗୋଳା ଆକୃତିକୁ ବିଭିନ୍ନ ରଙ୍ଗୀନ କାମ ଆପଣମାନେ କରିପାରିବେ। ରୋଲ୍ ପିନ୍ ବା ଗୋଲାକାଠି, ପଶୁ, ଫଳ, ଗାଡ଼ି, ବିଭିନ୍ନ ଆକୃତିର ଛବି କାର୍ଡ଼ ମଧ୍ୟ ଆପଣମାନେ କରିପାରିବେ। ତ ବିଲ୍ଡିଂ ବ୍ଲକ୍ ଯେଉଁଟା ଅଛି, ଦେଖନ୍ତୁ, ଆପଣମାନେ ମଧ୍ୟ ପଜଲ୍ ସମ୍ବନ୍ଧିତ କରିପାରିବେ। ପଜଲ୍ ଛବି ଆପଣ ନେବେ, ତାକୁ ପିଲାମାନେ ଯୋଡ଼ିବେ। ବିଲ୍ଡିଂ ବ୍ଲକ୍ସ ମଧ୍ୟ ଆପଣମାନେ କରିପାରିବେ। ତ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ଖେଳ, ଦେଖନ୍ତୁ, ଏହା ମଧ୍ୟ ଆପଣମାନେ ପିଲାମାନଙ୍କୁ କରାଇବେ। ଆବଶ୍ୟକ ସାମଗ୍ରୀ: ପାର୍ଶ୍ୱ ଦିଆଯାଇଥିବା ଚିତ୍ରଗୁଡ଼ିକୁ ଇଣ୍ଟରନେଟ୍ ପ୍ରିଣ୍ଟ କରି ରଖିବା କିମ୍ବା ଶିକ୍ଷକ ହାତରେ ମଧ୍ୟ ତିଆରି କରିପାରିବେ। ଆପଣମାନେ କରିବେ, ପେନସିଲ୍ ଆଉ ରବର ଦେବେ। ଦେଖନ୍ତୁ, ଏଥିରେ ପ୍ରଥମେ କିଭଳି ଭାବରେ ସେ ଚିତ୍ର ଭିତରେ ତା'ର ଧାରଣା ପାଇବ, ସେ କିଭଳି ଭାବରେ କରିବ, ଯାହାକି ତା'ର ମାନସିକ ଦକ୍ଷତା ବୃଦ୍ଧି ହେବ। ଏହା ମଧ୍ୟ ଏଟା ଡିଟେଲ୍ସ ଅଛି। ମ୍ୟୁଜିକ୍ ପ୍ଲେୟାର ଆପଣମାନେ କରିପାରିବେ। ମୋବାଇଲ କିଛି ବଜାଇବେ ବା ମୋବାଇଲ କିଛି ଚୌକି, ଏଭଳି ଆବଶ୍ୟକ ସାମଗ୍ରୀକୁ ଗୀତ ନୃତ୍ୟ ମଧ୍ୟ କରିପାରିବେ। ତାପରେ ଲୋକାଲ ତିଆରି କିଛି କରିବା ସାମଗ୍ରୀ ମଧ୍ୟ ଆପଣ ନେଇ କରିପାରିବେ, ଯାହାକି ବର୍ତ୍ତମାନ ଏଠାରେ ଦେଖନ୍ତୁ, ଚିତ୍ର ମାଧ୍ୟମରେ କରାଯାଇଛି। ତାପରେ ବିଶେଷ ସୂଚନା, ଏଠାରେ ଧ୍ୟାନ ଦେବାକୁ ପଡ଼ିବ, ଏହା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଶିକ୍ଷକ ଶିକ୍ଷୟିତ୍ରୀ ପରିସ୍ଥିତି ଅନୁଯାୟୀ ଉପରୋକ୍ତ ଶିକ୍ଷଣ ଗୁଡ଼ିକର ଆବଶ୍ୟକ ପରିବର୍ତ୍ତନ କରିପାରିବେ। ପିଲାମାନଙ୍କ ମାତୃଭାଷାର ଯଥାସମ୍ଭବ ବ୍ୟବହାର କରିବେ। ସ୍ପଷ୍ଟ ଭାବରେ ସୂଚନା ଦେଇ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ବୁଝାଇବେ, କରାଇବେ। ଯେପରି ଆନନ୍ଦଦାୟକ ହେବ, ସେଥିପ୍ରତି ଦୃଷ୍ଟି ଦେବେ। ଶିକ୍ଷଣ କାର୍ଯ୍ୟରେ ସାମିଲ କରାଇବେ। ଅଂଶଗ୍ରହଣ ସମସ୍ତ ପିଲା ଯେମିତି କରନ୍ତି, ତାପରେ ଧ୍ୟାନ ଦେବେ। ତ ଆବଶ୍ୟକ ପଡ଼ିଲେ ପିଲାମାନେ କରୁଥିବା ଧ୍ୟାନକୁ ମଧ୍ୟ ବଡ଼ ବଡ଼ ପିଲାମାନଙ୍କୁ ନେଇକି ଆପଣ ଛୋଟ ପିଲାମାନଙ୍କ ସହିତ ଯୋଡ଼ିକି ଆପଣ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ବିଶେଷ ସୂଚନା ଦେଇଛି। ସାକ୍ଷରତା ଷ୍ଟଲ୍ ପାଇଁ କ'ଣ କ'ଣ ଦେଇଛି ଦେଖନ୍ତୁ। ଖଡ଼ି ଛୁଆଁ କ'ଣ, ଶିକ୍ଷଣ କ'ଣ, ଶିକ୍ଷଣ ସାମଗ୍ରୀ କ'ଣ। ତ ଏଭଳି ଆପଣମାନେ କରିପାରିବେ। ସାକ୍ଷରତା ପ୍ରକୋଷ୍ଠରେ କରାଯିବ। ଏହି ଷ୍ଟଲ୍ ମୁଖ୍ୟ ତିନୋଟି ରହିବ: ଶିକ୍ଷଣ ସାମଗ୍ରୀ, ପ୍ରଦର୍ଶନ କ'ଣ, ଶିକ୍ଷଣ କାର୍ଯ୍ୟ, ଖଡ଼ି ଛୁଆଁ କ'ଣ। ତ ଏଥିରେ ଶିକ୍ଷଣ କାର୍ଯ୍ୟ ପ୍ରଦର୍ଶନ କ'ଣ କ'ଣ ରହିବ, ଆପଣ ଏଠାରେ ଦେଖିଦିଅନ୍ତୁ। ପ୍ରତି କୋଣରେ ବଡ଼ ବହି, ଗଳ୍ପ କାର୍ଡ଼, କବିତା ପୋଷ୍ଟର, ଚିତ୍ର ବୋର୍ଡ଼ ଇତ୍ୟାଦି, ଅକ୍ଷର ଗୁଡ଼ିକ, ମାତ୍ର ଗୁଡ଼ିକ, ଶବ୍ଦ କାର୍ଡ଼, ଖେଳଣା, ମାଟିରେ ତିଆରି ଶିକ୍ଷଣ ସାମଗ୍ରୀ ରଖାଯିବ। ଶିକ୍ଷଣ ସାମଗ୍ରୀ ଏପରି ପ୍ରଦର୍ଶନ କରାଯିବ, ଯାହା ପିଲାମାନେ ସହଜରେ ଦେଖି ଛୁଇଁ ପାରିବେ। ତ ଏପରି ଭାବରେ ଶିକ୍ଷଣ କାର୍ଯ୍ୟ କ'ଣ ମଧ୍ୟ ଅଛି ଦେଖନ୍ତୁ। ତ ବ୍ଲାକ୍ ବୋର୍ଡ଼ରେ ଆପଣ ଚିତ୍ର କରିବେ। କାର୍ଯ୍ୟଗୁଡ଼ିକ ଗୋଟିଏ ଫଳକରେ। ଶିକ୍ଷକ ପ୍ରଦର୍ଶନ କରିବେ। ଖଡ଼ିଛୁଆଁ କୋଣ ମଧ୍ୟ ଆଜି ମୋର ଖଡ଼ିଛୁଆଁ ବୋଲିକି ସୂଚନା ଦେବେ। ତ ଏଥିରେ ସଂଖ୍ୟାଜ୍ଞାନ ଷ୍ଟଲ୍ର ମଧ୍ୟ ଦେଖନ୍ତୁ, ସଂଖ୍ୟାଜ୍ଞାନ କୋଣ, ଶିକ୍ଷଣ କୋଣ, ଫ୍ଲାସ୍ କାର୍ଡ଼ ଇତ୍ୟାଦି ଏଥିରେ ଆପଣମାନେ କରିପାରିବେ। ଶିକ୍ଷଣ କାର୍ଯ୍ୟ କୋଣରେ, ଏହି କୋଣରେ ସଂଖ୍ୟାଜ୍ଞାନ ସମ୍ପର୍କିତ ଶିକ୍ଷଣ କାର୍ଯ୍ୟ କରାଇବେ। କୋଣରେ ପ୍ରସ୍ତୁତ କରାଯାଇଥିବା ଫ୍ଲାସ୍ କାର୍ଡ଼ ଗୁଡ଼ିକ ସଜାଡ଼ି ରଖିବେ। ଶିକ୍ଷକ ପୂର୍ବ ପ୍ରସ୍ତୁତ କରି ରଖିଲେ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କରିବାକୁ ସହଜ ହେବ। ତେଣୁ ଆପଣ ପୂର୍ବ ଦିନରୁ ଏହାକୁ ରଖିଲେ ଆପଣଙ୍କୁ ସହଜ ହେବ, ଯାହାକି ସେ କାର୍ଯ୍ୟକ୍ରମ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଏହା ସରକାରଙ୍କ ତରଫରୁ ବିଧିବଦ୍ଧ ଭାବରେ ଏହି ପ୍ରସ୍ତୁତି କରାଯାଇଛି। ତେଣୁ ଆପଣ 2ରୁ 5 ତାରିଖ ମଧ୍ୟରେ ଏହି କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତଙ୍କୁ ପଡ଼ିବ। ତ କେଉଁ ପିଲାମାନଙ୍କୁ ନାମ ଲେଖାଇବେ, ତାହା ମଧ୍ୟ ଆପଣମାନଙ୍କ ପାଖରେ ଏଠି ମୁଁ ଉପସ୍ଥାପନ କରିବା ପାଇଁ ଚାହୁଁଛି। ଆପଣ ଯାହା ହଉ, ଧନ୍ୟବାଦ। ଶେଷ ତ ଏଥିରେ ଦେଖନ୍ତୁ, keeping in view of NEP 2020 ଯେଉଁ ଲାଗୁ ହେଇଛି, the following things are decided to government regarding children's admission. ତ କ'ଣ ଅଛି ଦେଖନ୍ତୁ। ପ୍ରଥମେ ଅଛି, the age of for admission in class 1 will be 6 years as on 1/9/2025କୁ ଆପଣ କାଉଣ୍ଟ କରିବେ, ଯେଉଁଟାକି ଏପ୍ରିଲକୁ କାଉଣ୍ଟ କରୁଥିଲେ। ଫର୍ ନେକ୍ସଟ ଏକାଡେମିକ୍ ସେସନ୍ ଯେଉଁ 25-26 ଅଛି, କେବେ ହେବ ଦେଖନ୍ତୁ। ଯେଉଁମାନେ 30/8/2019 ପୂର୍ବରୁ ଜନ୍ମ ହୋଇଥିବେ, ସେଇମାନେ ଆପଣଙ୍କର କ୍ଲାସ୍ 1ରେ ଯିବେ, ଯାହାକି 6+ରେ ଆସିବେ। ତ ଆପଣମାନେ ଏଥିରେ ଅନୁଭବ କରିପାରିଲେ ଯେ ଡିଟେଲ୍ସ ଭାବରେ 30/8/2019 ପୂର୍ବରୁ ଯେଉଁମାନେ ଜନ୍ମ ହେଲେ, ସେଇମାନଙ୍କୁ ଆପଣମାନେ ନେଇପାରିବେ କ୍ଲାସ୍ 1ରେ। ତ ଯେଉଁଗୁଡ଼ାକି ବାଲବାଟିକାରେ କାହାକୁ ନେବେ ଦେଖନ୍ତୁ। ଯେଉଁମାନେ 5+ ଅଛନ୍ତି ଦେଖନ୍ତୁ, ସିଏ ହେଉଛି ଯେଉଁମାନେ ପିଲା 30/8/2019 ପରେ ଅପ୍ ଟୁ 30/8/2020 ଭିତରେ ପୂର୍ବରୁ ଯେଉଁମାନେ ଜନ୍ମ ହୋଇଥିବେ, ସେଇମାନେ ଆପଣଙ୍କର ବାଲବାଟିକାରେ, ଶିଶୁ ବାଟିକା ଯେଉଁଟାକି, ସେଥିରେ ଆପଣ ଜଏନ୍ ପାଇଁ ଏଲିଜିବଲ୍ ହେବେ। ଏହାକୁ ଭଲ ଭାବରେ ଧ୍ୟାନର ସହ ଟିକେ ଆପଣ ନୋଟ୍ କରି ନିଅନ୍ତୁ। 30/8/2019 ଟୁ 30/8/2020 ଭିତରେ ଯେଉଁମାନେ ଜନ୍ମ ହୋଇଥିବେ, ସେମାନେ 5+ ହେବେ। ତ ସେମାନଙ୍କୁ ବାଲବାଟିକାରେ, ଆପଣମାନେ ଶିଶୁ ବାଟିକାରେ ଆଡ଼ମିସନ୍ କରିପାରିବେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।